ବରଗଡ଼ ତୋରା ଗାଁର ଗୋବିନ୍ଦ କୁମାର ହାଜତ ମୃତ୍ୟୁକେ ନେଇକରି ବଦନାମ ବରଗଡ଼ ପୁଲିସ ତ ଇ ନେଇକରି ଗୋବିନ୍ଦ କୁମାରଙ୍କ ପତ୍ନୀ ରୁବି କୁମାର ବରଗଡ଼ ଥାନାରେ ଗଲା 25 ତାରିଖ ଅଭିଯୋଗ କରିଥିଲେ ହେଲେ ବର୍ତ୍ତମାନ ସୁଦ୍ଧା ସେ ଏଫଆଇଆର୍ଟା ରେଜିଷ୍ଟର ନିଆ ହୁଏ ଏବଂ ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ରୁବି କୁମାରଙ୍କ ଘରେ ତାଙ୍କର ମା ବାପା ଆମ ସାଙ୍ଗେ ସିଧାସଳଖ ଯୋଡ଼ି ହେଇଛନ୍ ଯେହେତୁ ଗୋଟେ ହାଜତ ମୃତ୍ୟୁ ନେଇଥିବାର ଗୋଟେ ସଙ୍ଗୀନ ଅଭିଯୋଗ କରିଛନ୍ ପୁଲିସ ପିଟିପିଟି ମାରି ଦେଇଥିବାର କହିଛନ୍ ତ ଆମ ସାଙ୍ଗେ ଅଛନ୍ ରୁବି କୁମାରଙ୍କର ମା ଆଚ୍ଛା ଗୋଟେ କଥା କହୁନ୍ ଆପଣଙ୍କର ଝିଅ ଗୋଟେ ଅଭିଯୋଗ କରୁଛନ୍ ଯେ ଆପଣଙ୍କର ଜ୍ୱାଇଁକେ ପିଟିପିଟି ପୁଲିସ ବାଲେ ମାରି ଦେଇଛନ୍ ତ ବର୍ତ୍ତମାନ ଯେ ହିସାବରେ ତଦନ୍ତ ଚାଲିଛି ଆଜି 10 ଦିନ ହେଲାନ ତୁମେ ଓଡ଼ିଶା ପୁଲିସ ଉପରେ ତୁମର ଭରସା ପାଉଛେ କେଁ ଓଡ଼ିଶା ପୁଲିସର ଉପରେ ତ ବିଲକୁଲ ବି ଭରସା ନାଇଁନ ଆମେ ଚାହୁଁଛୁ ସରକାରକେ କି CBI ପୁଲିସଟେ ଦେଲେ କିଛି ହଁ କିଛି ନ୍ୟାୟ ଭାଲି ଦିସ୍ତା ଆମର ଆଖି ବୋଲିକିରି ଆମେ ଏତେ ଅନୁରୋଧ କରୁଛୁ ସରକାରକେ କି ମୋର ଜ୍ୱାଇଁକେ ଯେତେ ଜଲ୍ଦି ହେଉଛେ ନେଇ ଦଉ ଆମେ ଦେଖୁଛୁ ତୁମର ଜ୍ୱାଇଁ ଗୋବିନ୍ଦ ତୁମେ ଟୋଟାଲ ପରିବାରକେ ଚଲାଉଥିଲେ ଏଛୁଣୁ ପୁଲିସ ପିଟିପିଟି ମାରିଦେବାର ଦ୍ୱାରା ତୁମର ଛୋଟ ଛୋଟ ଦୁଇଟା ନାତି ଛୁଆ ଅଛନ୍ ସେମାନେ ବର୍ତ୍ତମାନ କେନ୍ତା ଚଲବେ ଇନିକିରି କାଁ କହିବ ତୁମେ ଆମେ ଚାହୁଁଛୁ ଯେ କି ସରକାର ତାହାକୁ କିଛି ସପୋର୍ଟ କରନ୍ତୁ ଯେ କି ତାଙ୍କର ଯେନ୍ ରୁବି କୁମାର ଯେନ୍ ଅଛନ୍ ମୋର ଝିଅଟା ତାହାକେ ଗଭର୍ଣ୍ଣମେଣ୍ଟ ଚାକିରି ଦଉଁ ଆଉ ଛୁଆମାନଙ୍କର ସ୍କୁଲ ପଢ଼ାପଢ଼ି ଯାହା ଖର୍ଚ୍ଚଟା ହେଉଛେ ସରକାର ସେଟା ବୁଝୁନ୍ ଆଉ ତାଙ୍କର ପରିବାର ଯେଉଁ ମା ବାପା ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କର ଖର୍ଚ୍ଚା ପାଣିଟା ସେମାନେ ସୁବିଧା କରିଦେଉନ୍ ତାଙ୍କ ଲାଗି ଗୋବିନ୍ଦ କେ କେଁ ଦୋସ୍ତରେ ପୁଲିସ ନେଇଥିଲା ଏଣିକି ଟିକେ ତୁମର ଝି ସାଙ୍ଗେ କିଛି ଆଲୋଚନା କରିଥିଲ କେଁ ଆଉ ତୁମେ ବର୍ତ୍ତମାନ ଗୋଟେ ଦଲିତ ଲୋକ ବୋଲି ତୁମକୁ ନ୍ୟାୟ ନେବା ମିଳିବା ଏମିତି ଲାଗୁଛେ କେଁ ଗୋଟେ ଗରିବ ଲୋକ ବୋଲି ତୁମକୁ ନ୍ୟାୟ ନେବା ଏମିତି ଲାଗୁଛେ କେଁ ତୁମକୁ ସରକାର ସେମିତି ସେ ଭାବିକିରି ଯଦି ଆମକେ ଗରିବ ଲୋକ ବୋଲିକିରି ଆମକେ ନ୍ୟାୟ ନେଇ ଦଉଛନ୍ ବେଲେ ଆମେ ଆର୍ ସରକାର ଉପରେ କାଣା କହେମୁ ଆଉ ଯାହା ବି ଆମକେ ଦିଶୁଛେ ଆମେ ସରକାରକେ ନିବେଦନ କରୁଛୁ ଯେ କି ମାନେ ମୋର ଜିଏଁକେ ନ୍ୟାୟ ମିଳୁ ଆର ଅପରାଧୀକୁ ଧରି ତାକୁ ଦଣ୍ଡ ଦଉ ନିଶ୍ଚିତ ଭାବେ ତାଙ୍କର ମାଆଙ୍କର କହିବା କଥା ହେଲା ଯେ ଯେଉଁ ରୁବି କୁମାର ଯେଉଁ ଏଫଆଇଆର୍ ଦେଇଛନ୍ତି ବରଗଡ଼ ଟାଉନ୍ ଥାନାରେ ସେଇଟା କାହିଁକି ତୁମେ ଏଫଆଇଆର୍ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟର ହେଇନି ସେ ନେଇକରି ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତାର CBI ତଦନ୍ତ ହେଲେ ଦାବି କରିଛନ୍ତି ବର୍ତ୍ତମାନ ରୁବି କୁମାରଙ୍କ ବାପା ଅଛନ୍ତି ଆଚ୍ଛା ଗୋଟେ କଥା କହୁନ୍ ଏଇଟା କେବଳ ବରଗଡ଼ ନୁହେଁ ସମଗ୍ର ଆମର ଝାରସୁଗୁଡ଼ା ହେଲେ ଗୋଟେ ଶୋକର ଲହରୀ ଖେଳି ଯାଉଛେ ଯେହେତୁ ଆପଣ ଜ୍ୱାଇଁକେ ଯେ ଢଙ୍ଗରେ ପିଟିପିଟି ମାରିଦେଇଛନ୍ ଇ ନେଇକରି ସବୁ ଘଟଣାକେ ଦେଖିଲେ ତୁମେ ବର୍ତ୍ତମାନ ଓଡ଼ିଶା ପୁଲିସ ପ୍ରତି ତୁମର ଭରସା ପାଉଛେ କେଁ ଆଉ ତୁମେ କେଁଟା ତୁମେ ଡିମାଣ୍ଡ କରୁଛ ନାଇଁ ମୋର ଝିଅକେ ଯେନ୍ଟାକି ତାର ସ୍ୱାମୀ ତ ମରିଗଲା ମୋର ନାତି ନାତେନ ଅଛନ୍ ଦୁଇଟା ସେମାନେ କେନ୍ତା ପ୍ରତିପୋଷଣ ହେବେ ତାର ମା ବାପା ଅଛନ୍ ତାର ଉପରେ ଭରସା କରୁଥିଲେ ସେ କମାଉଥିଲା ବେଲେ ସେ ଖାଉଥିଲେ ହେଲା ସେ ମରିଗଲା ବେଲେ ଏଚିନି ସେମାନେ ତ ଇଏ ହେଇଗଲେ ବେଲେ ସରକାର ତାର ତାର ଉପରେ ମାନେ ମାନେ ଚେଷ୍ଟା କରୁଁ କେନ୍ତା ସେମାନେ ଚଲବେ ତ ତୁମକୁ ଲାଗୁଛେ ଆଶା ଲାଗୁଛେ ଓଡ଼ିଶା ପୁଲିସ ନୁ ତୁମେ ନ୍ୟାୟ ପାଇବ ବୋଲି ଓଡ଼ିଶା ପୁଲିସ ଉପରେ ତ ନ୍ୟାୟ ନି ମିଳେ ଆମକେ CBI ତଦନ୍ତ ହେବାର କଥା ହେତିର ଭିତରେ କିଏ ବିଲି ମିଶିକରି ମାରିଥିବେ ବାକି 1:30 ବଜେ ରାତି ତ ନେଇ ଯିବାର କଥା ଆଧାର କାର୍ଡ଼ ଗୋଟେ ଲାଗି ନିଶ୍ଚିତ ଭାବେ ଆଜି ଯେହେତୁ ଏଇ ଗୋବିନ୍ଦ ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇକରି ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ରୁଜିଛେ ଏବଂ NHRC ହେଲେ 3 ଜଣ ବ୍ୟକ୍ତି ମାମଲା ରୁଜୁ କରିଛନ୍ତି ସେ ଭିତରୁ ଝାରସୁଡ଼ାର ରବି ସୋନି ହେଲେ NHRCର ଦ୍ୱାରସ୍ଥ ହେଇଛନ୍ତି ଆଚ୍ଛା ରବି ବାବୁ ଗୋଟେ କଥା କୁହନ୍ତୁ ପିତା ଯେଉଁ ବେହେରା ଅଛନ୍ତି ପୀତାମ୍ବର ବେହେରା ଅଛନ୍ତି ସେ ଭେଡ଼େନ ହାଜତ ମୃତ୍ୟୁରେ ହେଲେ ସେ ଅଭିଯୁକ୍ତ ଥିଲେ ଏବଂ ହାଇକୋର୍ଟରୁ ସେ କଣ୍ଡିସନାଲ ବେଲ୍ରେ ଅଛନ୍ତି ତ ଏ ସମଗ୍ର ଘଟଣାକୁ ଦେଖିଲେ ଆପଣ କ'ଣ କହିବେ ଯେ ଓଡ଼ିଶା ପୁଲିସ ଯେଉଁ ଢଙ୍ଗରେ କାମ କରିବା କଥା ସେ ଢଙ୍ଗରେ କାମ କରୁଛି କି ଯେହେତୁ ରୁବି କୁମାର ଗତ 25 ତାରିଖ ସେ FIR ରେଜିଷ୍ଟର କରିଛନ୍ତି ପୁଲିସ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା FIR ରେଜିଷ୍ଟର ହେଇନି ତ ଏ ସମଗ୍ର ଘଟଣା ଦେଖିଲେ ଆପଣ କ'ଣ କହିବେ ଏବଂ NHRCରେ ଯେଉଁ ଆପଣ ଡିମାଣ୍ଡ କରିଛନ୍ତି ଯେଉଁ ଅଭିଯୋଗ କରିଛନ୍ତି କ'ଣ ଆପଣ ସେ ଅଭିଯୋଗଟା ଆଧାରଟା କ'ଣ ଦେଖୁନ ଆଜ୍ଞା ଯେତେବେଳେ ଖବରକାଗଜ ମାଧ୍ୟମରେ ମୁଁ ଜାଣିଲି କି ବରଗଡ଼ରେ ଏନ୍ତା ଏନ୍ତା ଗୋଟେ ମାନେ ନିରୀହ ମାନେ ଦଳିତ ଆଦିବାସୀ
ପିଲାକୁ ପୁଲିସ ହାଜତରେ ପିଟି ପିଟି ମାରିଦେଇଛନ୍ତି, ତାର ମର୍ଡ଼ର କରିଦେଇଛନ୍ତି ପୁଲିସରେ ମାନେ। ତ ସେତେବେଳେ ମୁଇଁ NHRCର ଦ୍ୱାରସ୍ଥ ହେଲି, ଆଉ ମୁଇଁ ସେଥିରେ NHRCରେ ଦ୍ୱାରସ୍ଥ ହେଲା ପରେ ଗୋଟେ ଲେଖିକିରି ଦେଇଛେ କି ଗୋଟେ IAS କିମ୍ବା IPSର ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀରୁ ଏଇଠି ପଠାଯାଉ, ଆର୍ ଇଏ କେସ୍ର ନିଷ୍ପକ୍ଷ ତଦନ୍ତ ଦରକାର। ଯେହେତୁ ହେଇପାରେ ଏଇ କେସ୍ ପଛାଡ଼େ ବଡ଼ ବଡ଼ ଲୋକର ହାତ ଥାଇପାରେ, ଯେହେତୁ ଆଜି 10 ଦିନ ହେଲାନୁ ଆଜ୍ଞା, 10 ଦିନ ଭିତରେ କେତେ ଚାପ ଅଛି ପୁଲିସ ପ୍ରଶାସନ ଉପରେ ଯେ ଆକ୍ସନ୍ ହେଉନି। ଯେଉଁ ରାଜ୍ୟର ମୁଖିଆ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେଉଁ ରାଜ୍ୟର 4.5 କୋଟି ଲୋକଙ୍କର ଅନ୍ନଦାତା ନିଜକୁ କହୁଛନ୍ତି ନମ୍ବର 1 ମୁଖ୍ୟମନ୍ତ୍ରୀ, ସେ ରାଜ୍ୟରେ ଯେତେବେଳେ କୁହାହେଉଛି ଗାଁକୁ କାମ ମାଆକୁ ସମ୍ମାନ, ତ ରୁବି କୁମାରୀ ମାଆକୁ ସମ୍ମାନ ମିଳିଲା କାଁ? ଆଜି ଯେହେତୁ ସେ ଝାରସୁଡ଼ାର ଝିଅ ଦେଖମା ବେଲେ ଆମର ଭାଞ୍ଜି ଲାଗ୍ବେ, ମାନେ ଝାରସୁଡ଼ା ଜିଲ୍ଲାର ସେ ଆମର ଜ୍ୱଇଁ ଲାଗ୍ଲେ, ତ ଆଜି ଆମର ଝାରସୁଡ଼ା ଜିଲ୍ଲାର ଜ୍ୱଇଁକେ ଇ ପିଟି ପିଟି କରି ମାରିଦେଲେ, ତ କାଣ ଆମେ ଝାରସୁଡ଼ାବାସୀ ଚୁପ୍ ରହମା କାଁ? ପ୍ରଶ୍ନ ଅଛି। ତ ଆଗାମୀ ଦିନରେ ଏଖେନ୍ ଗୋଟେ କ୍ୟାମ୍ପେନ୍ ଆମେ ଆରମ୍ଭ କରମୁ ଖୁବ୍ ଶୀଘ୍ର, ଜଷ୍ଟିସ୍ ଫର୍ ଦ ଗୋବିନ୍ଦ କୁମ୍ଭାର, ଆର୍ ସେ କ୍ୟାମ୍ପେନ୍ରେ ଆମେ ଆହ୍ୱାନ କରମୁ ଯେତିକି ଦଳିତ ଆଦିବାସୀ ସମାଜର ଯେନ୍ମାନେ ଅଛନ୍, କାହିଁକି ଯେନ୍ ବରଗଡ଼ ଜିଲ୍ଲାର କଥା ହେଉଛି, ସେ ବରଗଡ଼ ଜିଲ୍ଲାରୁ 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଆସନରୁ ବିଧାନସଭାର ନିର୍ବାଚନ ଲଢ଼ିଥିଲେ, ସେ ନିଜେ ମନେ ବରଗଡ଼ ଜିଲ୍ଲାର ନେତୃତ୍ୱ ନେଇକରି ବିଧାନସଭାରେ ନିର୍ବାଚିତ ହୋଇଥିଲେ, ପଛେ ସେ ସିଟ୍କେ ଛାଡ଼ିଦେଲେ। ତ ଆଜି ବରଗଡ଼ ଜିଲ୍ଲାରେ ଯେତେବେଳେ ଏତିକି ବଡ଼ ଘଟଣା ହେଇଛେ, ଇ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଇ କେସ୍ରେ ନିଜେ ସ୍ୱୟଂ ସାମ୍ନାକେ ଆସିକରି ମିଡ଼ିଆ ସାମ୍ନାରେ ଇ କେସ୍ରେ ଇନଭଲ୍ଭ ହେବାର କଥା, ଆଜି କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍? କାହିଁକି ସେ ମିଡ଼ିଆ ସାମ୍ନାରେ ବହୁତ କମ୍ ଆସନ୍ତି, କିନ୍ତୁ ଆଜି ପ୍ରଶ୍ନ ଅଛି, ଯଦି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ତାଙ୍କର ମନ୍ତ୍ରୀ ଯେଉଁ ଅଛନ୍ତି, ଯେଉଁ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ କାହିଁକି ଏଇ ବିଷୟବସ୍ତୁ ଉପରେ ଆଜି ପର୍ଯ୍ୟନ୍ତ କିଛି କହୁନାହାନ୍ତି? ଯେହେତୁ 5-5ଟା ବିଧାୟକ ବିଜୁ ଜନତା ଦଳର ବରଗଡ଼ ଜିଲ୍ଲାରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? କାହିଁକି ତାଙ୍କ ଡେଲିଗେଟ୍ ଯାଇକରି ଏଇ ଗୋଟେ କାହିଁକି ବାରମ୍ବାର ପଶ୍ଚିମ ଓଡ଼ିଶାରେ ଆଦିବାସୀ ଆଉ ଦଳିତ ସମାଜ ଉପରେ ମାନେ ଆକ୍ରୋଶର ଶିକାର ହେଉଛନ୍ତି, ପୁଲିସର ହେଉଛନ୍ତି, ଅନ୍ୟ ଲୋକଙ୍କର ହେଉଛନ୍ତି, ତାଙ୍କୁ ନ୍ୟାୟ କେବେ ମିଳିବ? ଯଦି ନ୍ୟାୟ ମିଳିବନି, ତ ସେ ଯେଉଁ ଆଇନ ବ୍ୟବସ୍ଥା ରହିଛି, ସେ ଆଇନ ବ୍ୟବସ୍ଥା ସବୁ ଭୁଷୁଡ଼ିଯିବ ଆଜ୍ଞା। ତ ତାକୁ ବଚାବାର ଲାଗି କେହି ନା କେହି, ଯେଉଁ ବିରୋଧୀ ଦଳ ଅଛନ୍ତି, ସେ ବିରୋଧୀ ଦଳକୁ ବି ମଧ୍ୟ ଆମେ ଆହ୍ୱାନ କରୁଛୁ, ସେ ରାଜରାସ୍ତାକୁ ଓହ୍ଲାନ୍ତୁ ଏଇ ବିଷୟକୁ ନେଇକରି, ଯେହେତୁ ଏଇଟା କ୍ଲିୟର କଟ୍, ପ୍ରାମା ଫେସିତ ପୁରା କ୍ଲିୟର କଟ୍ ଦିଶୁଛି କି ଏଇଟା ମାନେ ହାଜତ ମୃତ୍ୟୁ ନୁହେଁ, ଏଇଟା ହାଜତ ମର୍ଡ଼ର ହେ, ଏଇଟା ହିଁ ମୁଁ କହିବି। ଆର୍ ଆଗାମୀ ଦିନରେ ଯେଉଁ ଯେଉଁ ନ୍ୟାୟର ଯେଉଁ ଦିଗ ଅଛି, ମାନ୍ୟବର ରାଷ୍ଟ୍ରପତିଠୁ ଧରିକରି ଯେଉଁ SC କମିଶନ ଯେଉଁ ଅଛନ୍ତି, ଦିଲ୍ଲୀରେ ବସିଛନ୍ତି, ମୁଁ ସମସ୍ତଙ୍କ ପାଖରେ ତାଙ୍କର ପରିବାରର ଲୋକ ଯେଉଁମାନେ ଯିବେ ତାକୁ ନେଇକରି ମୁଁ ଦିଲ୍ଲୀ ଦରବାରରେ ମଧ୍ୟ ତା ଲାଗି ମୋର ମାନେ କାର୍ଯ୍ୟ ମାନେ ଆମେ ଆଇନଗତ ଲଢ଼େଇ ଜାରି ରହିବ। ନିଶ୍ଚିତ ଭାବେ ଆଜି ଯେହେତୁ ବରଗଡ଼ ହାଜର ମୃତ୍ୟୁକେ ନେଇକରି ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ ହେଇଛି ହେଲେ, ଏବଂ ଦୋଷୀ ପୋଲିସ ଅଧିକାରୀ ବିରୁଦ୍ଧରେ 302ରେ ମାମଲା ରୁଜୁ ହେବା ଲାଗି ପ୍ରାର୍ଥନା କରାଯାଇଛି, ତାର ସାଙ୍ଗେ ସାଙ୍ଗେ ଯେଉଁ ଗୋବିନ୍ଦ କୁମାର ପରିବାରକେ କ୍ଷତିପୂରଣ ଦେବା ଲାଗି ହେଲେ ଗୋଟେ ଡିମାଣ୍ଡ ହେଇଛି। ତେବେ ଦେଖବାକେ ବାକି ରହିଲା ଯେ ଓଡ଼ିଶା ପୋଲିସ ସ୍ୱର୍ଗତ ଗୋବିନ୍ଦ କୁମାର ପରିବାରକେ କେବେ ନ୍ୟାୟ ପ୍ରଦାନ କରୁଛନ୍। ଝାରସୁଡ଼ାରୁ କ୍ୟାମେରା ପର୍ସନ ବାପି ଦଲେ ସାଙ୍ଗେ ସୁରେନ୍ଦ୍ର ବାରିକ ଅର୍ଗସ ନ୍ୟୁଜ।